ଶୁଣିଲେ ହାଏ ଫ୍ରେଣ୍ଡସ୍, ସମସ୍ତେ ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମାନେ ବହୁତ ଦିନ ମୋର ଅପେକ୍ଷା ଥିଲା, ଆଉ ଯାହା ସକାଳ ସକାଳ ମେସେଜ୍ ଆସିଯାଇଛି, ସେଥିପାଇଁ ମୁଁ କାହାକୁ କିଛି ନ ଜଣେଇକି ଡାଇରେକ୍ଟ ପଳେଇ ଆସିଛି ମାର୍କେଟ। ଆଉ ଏବେ ମାର୍କେଟ ପାଖାପାଖି ଅଛି, ଯିବି ପଇସା ଉଠେଇବି। ତ ପଇସା ଉଠେଇ ସାରିଲା ପରେ ଘରକୁ ଯିବି। କାହାର କେମିତି ରିଏକ୍ସନ୍ ସବୁ ଅଛି, ନନ୍ଦିନୀ ମାଆଙ୍କର ସମସ୍ତଙ୍କ ରିଏକ୍ସନ୍, ବହୁତ ଦିନ ପରେ ଅପେକ୍ଷା ଥିଲା ପଇସା କେବେ ଆସିବ, ପଇସା କେବେ ଆସିବ। ଆଜି ଫାଇନାଲ ପଇସାର ସକ୍ସେସଫୁଲ ହୋଇଯାଇଛି, ପଇସା ଉଠେଇକି ନେଇକି ଯିବି। ତ କେତେ କ'ଣ ମୋର ପଇସା ଆସିଛି ଆପଣଙ୍କୁ ସବୁ ଦେଖେଇବି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ଆଉ କେତେ ପଇସା ଆସିଛି ବି କହିବେ ଆପଣଙ୍କୁ ଭିଡ଼ିଓ ମଝିରେ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଆପଣ ଦେଖିବେ। ତ ଚାଲନ୍ ଯିବା, ପଇସା ଉଠେଇବା, ପଇସା ଉଠେଇକି ଘରକୁ ଯିବି। ତ ଆପଣଙ୍କୁ ଦେଖେଇବି ମାନେ କାହାର କେମିତି ସବୁ ରିଆକ୍ସନ୍ ରହିଛି ପଇସାରେ। ଆଉ ନିଶ୍ଚିତ ଭିଡ଼ିଓଟିକୁ ଦେଖିବେ, କଣ୍ଟିନ୍ୟୁ କରିବେ, କାରଣ ଭିଡ଼ିଓ ମଝିରେ ବହୁତ କିଛି ହେବ, କେତେ ପଇସା ଆସିଛି, ଆଉ କେତେ ଦିନ ପରେ ମୋର ପଇସା ଆସିଲା, ଆଉ ୟୁଟ୍ୟୁବ୍ ମୋର କେବେଠୁ ଷ୍ଟାର୍ଟ କରିଥିଲି ମୋ ଜର୍ଣ୍ଣି, ଟୋଟାଲ୍ ସବୁ ମୁଁ ଜଣେଇବି। ତ ଭିଡ଼ିଓଟିକୁ ସ୍କିପ୍ କରିବିନି, ଜମା ସ୍କିପ୍ କରିବିନି, ଚାଲନ୍ତୁ ଯିବା। ଏବେ ଆସି ମୁଁ ଘରେ ପହଞ୍ଚିଗଲି, ତାପରେ ରିଏକ୍ସନ୍ ପଚାରି ବୁଝିବା ନନ୍ଦିନୀ ଘର କ'ଣ କେମିତି ରିଏକ୍ସନ୍ ଅଛି, ତାକୁ ତ ଆମେ ଜଣେଇ ନାହାନ୍ତି। ଚାଲନ୍ତୁ ଯିବା, ତାକୁ ପଚାରି ବୁଝିବା, ମାଆ ବି ଘରେ ଅଛନ୍ତି, ସବୁ ପଚାରି ବୁଝିବା ପଇସା ଆସିବ, କେତେ ଖୁସି ଅଛନ୍ତି। କ'ଣ କରୁଛ? ଗୋଟେ ଖୁସି ଖବର ଅଛି, ଶୁଣିଲେ ପଇସା ଉଠେଇକି ନେଇ ଆସିଛି, ସବୁ ପଇସା ମୋ ହାତକୁ ଦେଉଛନ୍ତି, ସବୁ ପଇସା ମୋ ହାତକୁ ଦେବୁ, ମୁଁ ଆଗେ ଧରିବି ତମର ନାହିଁ, ସବୁ ମୋ ଟ୍ୟାଲେଣ୍ଟ ଅଛି, ମୋ ପଇସା ସବୁ ତମ ଟୋଟାଲି ନାହିଁ। ବହୁ ବର୍ଷ ଏଠି ବହୁତ ମୁଁ ତ ବହୁତ ଖୁସି, ଆଜି ମୁଁ ସେ କହିବା ନାଚିଯିବି, ଆଜି ତ ବାର ବି ବଢ଼ିଆ ଅଛି, ସେଇ ଖୁସିରେ ସିନା କିଛି ଗୋଟେ ନେଇକି ଆସିଥାନ୍ତ। ଠାକୁରଙ୍କ କତିରେ ପୂଜା କରିଦେବା, କାଲି ବା ଆଜି ସୋମବାର ଅଛି, କାଲି ମନ୍ଦିର ଯିବି, ହେ ପ୍ରଭୁ ଜଗନ୍ନାଥ ଯାହା ହଉ ମୋ ଡାକ ଶୁଣେଇ ଦିଏ, ଯିବା ବୋଉ ଯାଇ ପଚାରି ଦିଏ। ହଉ ଗୋଟେ ବଢ଼ିଆ କଥା, ଆଜି ମୋ ୟୁଟ୍ୟୁବ୍ରୁ ପଇସା ପଳେଇ ଆସିଛି, କହିମି ଏଟା ସିକ୍ରେଟ। ହଉ ହଉ, ହଜାରେ କ'ଣ ତନେ ଗୋଟେ ନେଇ ଆସିବା, କ'ଣ ଗୋଟେ ହେଲା ରେ, ଏଣେ ଅନାଟି ଅନେକ କ'ଣ ଗୋଟେ ଖୁସି କଥା, ତୁ ଗୋଟେ କ'ଣ ତଳକୁ ଅନେକ କଥା ହେଉଛୁ, ନାଚ ଆଣିଛି ପଇସା ଆସିଛି, ନାଚ ଆଣିବାର କ'ଣ ଅଛି, ଅନା ଟିକେ ଏଣେ ଟିକେ ଅନା, କ'ଣ କାନ୍ଦି ପକେଇଲୁଣି ନା କ'ଣ ସେ ଖୁସି, ହଉ ହଉ ଇଏ ପୁରା ପୁରା ବାବା ପୁରା ଖୁସି, କେତେ କ'ଣ ପଇସା ସବୁ ଗଣିଲେ, ଗଣି ପାରୁ ନା କ'ଣ ଦେଖନ୍ତୁ ମୋର ଫାଷ୍ଟ ଇନକମ୍ ପୁଣି ୟୁଟ୍ୟୁବରୁ, ମୁଁ ଆଜି ବହୁତ ଖୁସି, କାଲିକି ଆଗେ ଫାଷ୍ଟ ମନ୍ଦିର ଯିବି, ଠାକୁରଙ୍କ ପାଖରେ ଭୋଗ ଲଗେଇକି ଆସିବି, ତାପରେ ଦେଖ ଏଇ ପଇସାରେ ଯିବି ଟିକେ ସପିଂ କରିବା ପାଇଁ ଯାହା ହଉ ଆପଣମାନଙ୍କୁ ଭଲ ପାଇବାରୁ ଆଜି ଆମର ୟୁଟ୍ୟୁବ୍ ଫାଷ୍ଟ ଆସିଛି, ସେଥିପାଇଁ ଆମେ ବହୁତ ଖୁସି, ମୁଁ ଏତେ ଖୁସି କି ଆପଣମାନଙ୍କୁ କହିପାରୁନି କିଛି।
प्लीज प्लीज आमको सही भाला भाव में सपोर्ट करूँ जपरिक आम आगू जाऊँ ये आम पाक प्राइवेट आसता आम आपण सहित सेयार करूँ आऊँ नमस्कार पुणी देखा आउ गए न्यू एंड फ्रेश ब्लॉग से भिडियो देखु लाइक कमेंट सेयार सब्सक्राइब करूँ बाय बाय।